ଭିଟାମିନ୍ସ, ମିନେରାଲ୍ସ ସବୁ ଆମ ଶରୀରକୁ କେମିତି ଆବଶ୍ୟକ ନା ସାଙ୍ଗମାନେ, ସେମ୍ ସେହିପରି ଆମ ଚୁଟିକୁ ମଧ୍ୟ ଭିଟାମିନ୍ସ, ମିନେରାଲ୍ସ ସବୁ ଆବଶ୍ୟକ। ଆମ ଚୁଟି ପାଇଁ ଭିଟାମିନ୍ସ, ମିନେରାଲ୍ସ ସବୁ ପ୍ରକାର ମାନେ ପ୍ରୋବ୍ଲେମ୍ ଦୂର କରିବା ପାଇଁ ଆମ ଚୁଟି ପାଇଁ ଏ ଗଜାମେଥି ବହୁତ ବହୁତ ଆବଶ୍ୟକ, ବହୁତ ଫାଇଦାକାରୀ। ଓକେ, ଆମ ପେଟ ପାଇଁ ଖାଦ୍ୟ କେମିତି ନା, ଆମ ଚୁଟି ପାଇଁ ମଧ୍ୟ ଆମେ ଏବେ ଖାଦ୍ୟ ପ୍ରିପେୟାର କରିବା। ଏ ଗଜାମେଥି ସହିତ ଆମେ ଗୋଟେ ଅଏଲ୍ ପ୍ରିପେୟାର କରିବା। ଏ ଅଏଲ୍ ଆମ ଚୁଟିକୁ ଗୋଟେ ମାନେ ଫୁଡ଼୍, ମାନେ ଗୋଟେ ହିରୋ ପରି କାମ କରିବ। ଆମ ଚୁଟି ପାଇଁ ଏଇଟା ଭଲ ଗୋଟେ ଖାଦ୍ୟ ବୋଲି ମୁଁ କହିପାରିବି। ଏ ଅଏଲ୍ ପ୍ରିପେୟାର କରିକି ଆମ ଚୁଟିକି ଆପ୍ଲାଏ କରିବା ଦ୍ୱାରା ଚୁଟିର ସବୁ ସମସ୍ୟା ଦୂର ହେଇଯିବ। ଓକେ, ଏଇଟା କେମିତି ପ୍ରିପେୟାର କରିବା, ଆର ଏଇଟାକୁ, ଏ ଅଏଲ୍କୁ କେମିତି ଆପ୍ଲାଏ କରିବା, ସେଇ ସବୁ ଏ ଭିଡ଼ିଓରେ ମୁଁ ତୁମ ସହିତ ସେୟାର କରୁଛି। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ମଝିରେ ସ୍କିପ୍ କରନ୍ତୁନି। କ'ଣ ପାଇଁ କଲେ, ସ୍କିପ୍ କରିଲେ ଜଣାପଡ଼ିବନି। ଓକେ, ଅଏଲ୍, ଆମ ଚୁଟିକୁ ଅଏଲ୍ କେମିତି, ତେଲ କେମିତି ଆପ୍ଲାଏ କରିବା, ସେଇଟା ମୁଁ ମାନେ ଗୋଟେ ଭଲ ତରିକା ମୁଁ ଏଇ ଭିଡ଼ିଓରେ ତୁମ ସହିତ ସେୟାର କରୁଛି ସାଙ୍ଗମାନେ। ସେଇଟା ଡେଫିନେଟଲି ତୁମେ ଶେଷରେ ଦେଖନ୍ତୁ, ବହୁତ ଭଲ ଭିଡ଼ିଓ। ଓକେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ଅଏଲ୍କୁ ପ୍ରିପେୟାର କରିବା ଏବେ। ପ୍ରଥମେ ସାଙ୍ଗମାନେ, ମୁଁ ଏଇଠି ନେଉଛି ମେଥି। ସାଙ୍ଗମାନେ, ମେଥି ମେଥି ଆମ ଚୁଟିକୁ ୟୁଜ୍ କରିବା ଅଲଗା, ତାପରେ ଗଜା ମେଥି ଆମ ଚୁଟିକି ୟୁଜ୍ କରିବା ଅଲଗା। ଗଜା ମେଥି ଯଦି ଆମ ଚୁଟି ଉପରେ ଯଦି ୟୁଜ୍ କରିବା, ବହୁତ ଭଲ ଫାଇଦା ରହିବ। ଗଜା ମେଥିରେ ସାଙ୍ଗମାନେ ଅତ୍ୟନ୍ତ ଲାଭଦାୟକ ଆମ ଚୁଟି ପାଇଁ। ଓକେ, ଆମ ଚୁଟି ନ ଝଡ଼ିକି ମାନେ ବନ୍ଦ ହେବା ପାଇଁ, ତାପରେ ଚୁଟିର ସବୁ ସମସ୍ୟା ଦୂର ହେବା ପାଇଁ ଗଜା ମେଥି ବହୁତ ଭଲରେ ହେଲ୍ପ କରିବ। ଏ ଗଜା ମେଥିରେ ପ୍ରୋଟିନ୍, ନିକୋଟିନିକ୍ ଏସିଡ଼୍ ଥିବା ଦ୍ୱାରା ଆମ ଚୁଟିର ମୂଳ ଭାଗକୁ ପୁଷ୍ଟି, ହେଲ୍ଦି ରଖିକି, ଯାହାଦ୍ୱାରା ଚୁଟି ଝଡ଼ିବା ବନ୍ଦ କରିବ। ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିବା। ଗୋଟେ କଢ଼େଇ ରଖିକି ସାଙ୍ଗମାନେ, ଏଥିରେ ପୁରା ନଡ଼ିଆ ତେଲ ପକାଇବା। ନଡ଼ିଆ ତେଲ ତୁମକୁ କେତିକି ଆବଶ୍ୟକ, ସେତିକି ଏଥିରେ ଆଡ଼୍ କରିନେବେ। କରିଦେଲା ପରେ ଏଥିରେ ଗଜା ମେଥି ଯେଉଁ ଅଛି, ଏ ଗଜା ମେଥିକୁ ଏଥିରେ ପକାଇଦେବା। ପକାଇକି ଭଲରେ ତେଲକୁ ଗରମ କରିବା। ମାନେ ଗରମ ମାନେ ମାନେ ବବଲ୍ସ ଯେଉଁ ଏମିତି ଆସୁଛି ନା, ଏହିପରି ଭଲରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭଲରେ ମେଥିକୁ ଟିକେ ଫ୍ରାଏ କରିଲା ପରି କରିବା। ଓକେ, ଯାହାକି ମେଥିର ଭଲ ଗୁଣ ସବୁ ତେଲକୁ ପଳେଇ ଆସିବାର ଅଛି। ଓକେ ସାଙ୍ଗମାନେ, ଏଇଟା ମାନେ ପୁରା ବବଲ୍ସ ଆସୁଛି ନା ଏବେ, ତା ଅର୍ଥ ଏଇଟା ଆହୁରି ହେଇନି। ଓକେ, ପୁରା ବବଲ୍ସ କେବେ ବନ୍ଦ ହେବ, ତୁମେ ଜାଣିଦେବ ଯେ ହଁ, ଏଇଟା ରେଡ଼ି ହେଇଗଲା ଅଏଲ୍ ବୋଲି। ଏଇଠି ତୁମେ ଦେଖିପାରୁଥିବେ ସାଙ୍ଗମାନେ, ବବଲ୍ସ ବହୁତ କମିଗଲା, ମାନେ ମେଥିର କଲର୍ ମଧ୍ୟ ଚେଞ୍ଜ ହେଇଗଲା। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଉଛି। ବନ୍ଦ କରିକି ଏଇଟା ଥଣ୍ଡା ହେବା ପାଇଁ ଏବେ ଦେବା। ସାଙ୍ଗମାନେ, ଏବେ ଆମ ମାନେ ହେୟାର୍ ଅଏଲ୍ ରେଡ଼ି ହେଇଗଲା। ଏଇଟା ଆମ ଚୁଟି ପାଇଁ ଏମିତି କାମ କରିବ, ବହୁତ ଭଲ, ମାନେ ଗୋଟେ ଔଷଧ ପରି କାମ କରିବ। ସାଙ୍ଗମାନେ, ଏଇଟାକୁ ଥଣ୍ଡା କରିଦେବା। ଥଣ୍ଡା କରିକି ଆମେ ଗୋଟେ ଗ୍ଲାସ୍ ଜାର୍ରେ ଏଇଟାକୁ ଆମେ ଛାଣିକି ରଖିବା। ଓକେ, ଏବେ ଥଣ୍ଡା ହେଇଗଲା ସାଙ୍ଗମାନେ। ଥଣ୍ଡା ହେଇଗଲା ପରେ ମୁଁ ଏବେ ଗୋଟେ ଗ୍ଲାସ୍ ଜାର୍ ଆଣିଲି କି ତୁମ ପାଖରେ ଯେଉଁ ବି ତୁମେ ଷ୍ଟୋରେଜ୍ କରିପାରିବ, ସେଇଟା ଆଣିପାରିବ। ଗ୍ଲାସ୍ ଜାର୍ ହେଉ, ନହେଲେ ଗୋଟେ ଡବା, ଯେଉଁ ବି ଗୋଟେ ଆଣିକି ଏଥିରେ ଛାଣିଦେବେ। ଗୋଟେ ଛଣା ରଖିକି ଏ ଅଏଲ୍କୁ ପୁରା ଛାଣିଦେବା। ଓକେ, ଯାହାକି ପୁରା ଆମକୁ ନିଟ୍ ଆଣ୍ଡ କ୍ଲିନ୍ ଅଏଲ୍ ହେଇଯିବ। ଏ ଅଏଲ୍କୁ ସାଙ୍ଗମାନେ ତୁମେ ଷ୍ଟୋର୍ କରିକି କେତେ ଦିନ ବି ରଖିପାରିବେ, କେବେ ବି ୟୁଜ୍ କରିପାରିବେ। ଓକେ, ଏବେ ମୁଁ ଛାଣିଦେଲି। ଛାଣିଦେଲା ପରେ ଏଇଟାକୁ ଆମେ ୱିକଲି 2ରୁ 3 ଟାଇମ୍ସ ଆପ୍ଲାଏ କରିପାରିବେ। ରାତିରେ ୟୁଜ୍ କରିକି ରାତିରେ ଆପ୍ଲାଏ କରିବେ, ହେୟାର୍କୁ, ପୁରା ହେୟାର୍କୁ ଲଗେଇଦେବେ। ଲଗେଇକି ସକାଳୁ ଉଠିଲେ ଏଇଟାକୁ ୱାଶ୍ କରିନେବେ। ସାଙ୍ଗମାନେ, ମେଥି ଆମର ହେୟାର୍ର, ମାନେ ଆମ ସ୍କାଲ୍ପର ଡ୍ୟାଣ୍ଡ୍ରଫ୍କୁ ମଧ୍ୟ ଦୂର କରିବ। ମେଥି ଅଏଲ୍ ଆପ୍ଲାଏ କରିବା ଦ୍ୱାରା ଆମ ଚୁଟି କୋମଳ ବା ଚମକଦାର, ସଫ୍ଟ ଆଣ୍ଡ ସିଲ୍କି ହେବା ପାଇଁ ଏ ଗଜା ମେଥି ଅଏଲ୍ ବହୁତ ଭଲରେ ହେଲ୍ପ କରିବ ସାଙ୍ଗମାନେ। ଓକେ, ଏ ସ୍ପ୍ରାଉଟ୍ ମେଥି ଚୁଟିର ବୃଦ୍ଧି ପାଇଁ ବହୁତ ଲାଭଦାୟକ। ଏଥିରେ ଅନେକ ପୋଷକ ତତ୍ତ୍ୱ ଥାଏ। ଚୁଟିର ଆମକୁ ଚୁଟିକୁ ମଜବୁତ କରେ ଏବଂ ଚୁଟି ଝଡ଼ିବା ସମସ୍ୟା କମାଏ। ସାଙ୍ଗମାନେ, ମେଥିରେ ଆଣ୍ଟି ଫଙ୍ଗଲ ଗୁଣ ଥିବା ଦ୍ୱାରା ଆମ ମୁଣ୍ଡରେ, ସ୍କାଲ୍ପରେ ହେଇଥିବା ରୁପି, ଡ୍ୟାଣ୍ଡ୍ରଫ୍କୁ ଦୂର କରିବାରେ ସାହାଯ୍ୟ କରେ। ଓକେ, ଏ ଅଏଲ୍ ସାଙ୍ଗମାନେ, ଆମର ଏଇ ହିରୋ, ଆମ ଚୁଟି ପାଇଁ ଗୋଟେ ଖାଦ୍ୟ, ବହୁତ ଭଲ ଗୋଟେ ହେଲ୍ଦି ଖାଦ୍ୟ ରେଡ଼ି ହେଇଗଲା। ଏଇଟାକୁ ଆମେ କେମିତି ଆପ୍ଲାଏ କରିବା, ସେଇଟା ଦେଖିବା ଏବେ। ଏ ଅଏଲ୍କୁ ସାଙ୍ଗମାନେ, ମୁଁ ଗୋଟେ ଗ୍ଲାସ୍ ଜାର୍ରେ କାଢ଼ିକି ରଖିଦେଲି। ମୋତେ କେତିକି ଅଏଲ୍ ଆବଶ୍ୟକ, ସେତିକି ଅଏଲ୍ ମୁଁ ଏବେ ରଖିଲି, ମାନେ ମୁଁ ଆପ୍ଲାଏ କରିବା ପାଇଁ। ଏଇଟାକୁ ଆପ୍ଲାଏ କରିବା ପାଇଁ ସାଙ୍ଗମାନେ, ମୁଁ ଗୋଟେ ବ୍ରଶ୍ ନେଲି। ପୁରୁଣା ବ୍ରଶ୍ ମୁଁ ଗୋଟେ ନେଲି। ଯଦି ପୁରୁଣା ବ୍ରଶ୍ ସହିତ ଯଦି ତୁମେ ହେୟାର୍କୁ, ମାନେ ଆମ ଚୁଟିକୁ ଯଦି ଅଏଲ୍ ଆପ୍ଲାଏ କରିବେ, ମାନେ ଆମ ହେୟାର୍ର ମୂଳ ଭାଗକୁ ଭଲରେ ଅଏଲ୍ ମାନେ ଯିବ। ତାପରେ ମାନେ ଆମ ହେୟାର୍ର ମୂଳ ଭାଗ ଯେଉଁ ଅଛି ନା, ସେଇଥିରେ ଅଏଲ୍ ଭଲରେ ଅବଜର୍ଭ କରିବ। ତାପରେ ବହୁତ ମାନେ ଭଲରେ ଅଏଲିଂ ଆପ୍ଲାଏ କରିପାରିବା ଏହିପରି ଯଦି ଆପ୍ଲାଏ କରିଲେ। ଥରେ ଟ୍ରାଏ କରିକି ଦେଖନ୍ତୁ ସାଙ୍ଗମାନେ। ମୋର ବହୁତ ହେୟାର୍ ଫଲ୍ ହେଉଥିଲା। ଏଇଟା କରିବା ଦ୍ୱାରା, ଏଇଟା ମୁଁ ଥାର୍ଡ଼ ଟାଇମ୍ ଏ ଅଏଲ୍ ପ୍ରିପେୟାର କରୁଛି। ବହୁତ ଭଲରେ ମୋତେ ରେଜଲ୍ଟ, ବହୁତ ଭଲ ରେଜଲ୍ଟ ଆସିଲା। ଓକେ, ଏମିତି ହିଁ ମୁଁ ଅଏଲ୍ ଏବେ ଆପ୍ଲାଏ କରୁଛି, ଗୋଟେ 2-3 ମାସ ହେଲାଣି। ଓକେ, ମୋର ବହୁତ ହେୟାର୍ ଫଲ୍ ହେଉଥିଲା। ଓକେ, ଚୁଟିକୁ ଭଲରେ ଅଏଲିଂ ଆପ୍ଲାଏ କରିଦେଲି। ବ୍ରଶ୍ ସହିତ ପୁରା ମୂଳ ଭାଗ ଆପ୍ଲାଏ କରନ୍ତୁ। ତାପରେ ଲେନ୍ଥକୁ ହାତରେ, ହାତ ଫିଙ୍ଗର, ଆମର ଯେଉଁ ଫିଙ୍ଗର ସାହାଯ୍ୟରେ ଭଲରେ ମାସାଜ ଦେବା। ଏହିପରି ମୁଁ ଯେଉଁ ପ୍ରକାରିଆ ଦେଉଛି, ଏଇ ପ୍ରକାର ଭଲରେ ମାସାଜ ଦେବା। ମାସାଜ ଦେଲା ପରେ ଏହିପରି ମାନେ ଟିକେ ଟିକେ ପାର୍ଟିସିଆନ୍ ହେୟାର୍ ଆମେ କାଢ଼ିକି ଟିକେ ମାନେ ଉପରକୁ ଝିକିଲା ପରି କରିବା, ଯାହାକି ଆମ ମୂଳର ଯେଉଁ ମୂଳ, ଆମର ହେୟାର୍ର ଯେଉଁ ମୂଳ ଭାଗ ଟିକେ ଫ୍ରି ହେଇଯାଇକି ଆମ ବ୍ଲଡ଼ ସର୍କୁଲେସନ୍ ଭଲରେ ହେବ। ମାସାଜ ବହୁତ ଭଲ ଲାଗିବ। ବହୁତ ହେଡ଼େକ୍ ଆସିଲେ ମଧ୍ୟ, ମୁଣ୍ଡ ବଥା ମଧ୍ୟ କମିବ। ଏହି ତେଲ ସାଙ୍ଗମାନେ, ସପ୍ତାହକୁ ଦୁଇଥର ଆପ୍ଲାଏ କର। ଦୁଇ ନହେଲେ ତିନି ଥର ଆପ୍ଲାଏ କରିକି ମୁଣ୍ଡ ସଫା କରନ୍ତୁ। ଓକେ, ସେମ୍ ଏହିପରି 3 ମାସ କରିକି ଦେଖନ୍ତୁ ରେଜଲ୍ଟ। ବହୁତ ଭଲ ରେଜଲ୍ଟ ରହିବ, ସତ କହୁଛି। ଥରେ ଟ୍ରାଏ କରିକି କେମିତି ଲାଗିଲା କ'ଣ, ମୋତେ କମେଣ୍ଟସରେ ଜଣାଇ ନିଅନ୍ତୁ ସାଙ୍ଗମାନେ। ଭିଡ଼ିଓ କେମିତି ଲାଗିଲା କ'ଣ, ମୋତେ କମେଣ୍ଟସରେ କହିଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ମାନେ ହୋମମେଡ଼୍ ରେମିଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଭିଡ଼ିଓକୁ ଏତିକି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ bye, take care, thanks for watching this video.